ପିଲାମାନେ ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ କାର୍ଯ୍ୟ କ'ଣ ଏବଂ ଶକ୍ତି ବିଷୟରେ ଆମେ ଆଲୋଚନା ଆରମ୍ଭ କରିଥିଲେ। ପିଲାମାନେ ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଶକ୍ତିର ପ୍ରକାର ଭେଦ। ତାହେଲେ ଆମେ ବହୁତ ଭାଗ୍ୟବାନ ଯେ ଆମେ ପୃଥିବୀରେ ବସବାସ କରୁଛୁ। ଭାଗ୍ୟବାନ କଥାଟି ମୁଁ କାହିଁକି କହିଲି ପିଲାମାନେ, ପୃଥିବୀରେ ବିଭିନ୍ନ ପ୍ରକାର ଶକ୍ତି ଆମକୁ ମିଳିଥାଏ। ଯେମିତିକି ଆମେ ଏହି ପ୍ରକାର ଭେଦ ବିଷୟରେ ଆଲୋଚନା କଲାବେଳେ ଏହା ହିଁ ଜାଣିବା ଯେ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଶକ୍ତି ଆମେ ଉପଯୋଗ କରୁ, ଆମେ ବ୍ୟବହାର କରୁ ବା ଆମକୁ ମିଳିଥାଏ। ଯେମିତିକି ଯାନ୍ତ୍ରିକ ଶକ୍ତି, ବିଭିନ୍ନ ପ୍ରକାର ଶକ୍ତିମାନଙ୍କ ମଧ୍ୟରେ ଗୋଟେ ହେଲା ଯେମିତିକି ଯାନ୍ତ୍ରିକ ଶକ୍ତି। ତାହେଲେ ଯାନ୍ତ୍ରିକ ଶକ୍ତି କ'ଣ ପିଲାମାନେ, ନା ଯାନ୍ତ୍ରିକ ଶକ୍ତି ହେଲା ବସ୍ତୁର ଗତିଜ ଶକ୍ତି ଓ ସ୍ଥିତିଜ ଶକ୍ତି। ଗତିଜ ଶକ୍ତି ଏବଂ ସ୍ଥିତିଜ ଶକ୍ତିର ମିଶ୍ରଣ ମାନେ ସମଷ୍ଟିକୁ ବସ୍ତୁର ଯାନ୍ତ୍ରିକ ଶକ୍ତି କୁହାଯାଏ। ଯେମିତିକି ଯାନ୍ତ୍ରିକ ଶକ୍ତି, ଆଲୋକ ଶକ୍ତି, ବିଦ୍ୟୁତ୍ ଶକ୍ତି, ରାସାୟନିକ ଶକ୍ତି, ଚୁମ୍ବକୀୟ ଶକ୍ତି। ଏହିଭଳି ଭାବରେ ବିଭିନ୍ନ ପ୍ରକାର ଶକ୍ତି ଆମକୁ ପୃଥିବୀ ପୃଷ୍ଠରୁ ମିଳିଥାଏ। ଏବଂ ଆଉ କ'ଣ ସବୁ କେତେ ପ୍ରକାର ଶକ୍ତି ଅଛି ତା'ର ମଧ୍ୟ ତୁମେ ଗୋଟେ ସାରଣୀ ପ୍ରସ୍ତୁତ କରିବ, ଦେଖିବ ଯେ ଆମେ କେତେ ପ୍ରକାର ଶକ୍ତି ପୃଥିବୀ ପୃଷ୍ଠରୁ ପାଇଥାଉ, ଆମକୁ ପୃଥିବୀ ଯୋଗାଇଥାଏ। ତାହେଲେ ଏହି ଶକ୍ତିର ପ୍ରକାର ଭେଦ ଗୁଡ଼ିକ ମଧ୍ୟରେ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ତାହେଲେ ଆଜି ଆମେ ଆଲୋଚନା କରିବା ବର୍ତ୍ତମାନ ଏଇ ଯେଉଁ ଯାନ୍ତ୍ରିକ ଶକ୍ତିରେ ଯେଉଁ ଗତିଜ ଶକ୍ତି ରହିଛି, ଏଇ ଗତିଜ ଶକ୍ତି କ'ଣ ତାରି ବିଷୟରେ ହିଁ ଆମେ ଅଧିକ ଆଲୋଚନା କରିବା। ତାହେଲେ ଶକ୍ତିର ପ୍ରକାର ଭେଦରେ ବର୍ତ୍ତମାନ ଆମେ ଆଲୋଚନା କରିବା ଗତିଜ ଶକ୍ତି ସମ୍ପର୍କରେ। ଗତିଜ ଶକ୍ତି କ'ଣ ପିଲାମାନେ, ଗତିଜ ଶକ୍ତି ବିଷୟରେ ପିଲାମାନେ ତୁମମାନେ ସମସ୍ତେ ଜାଣିଛ। କେବଳ କି ଗୋଟେ ନୂଆ ଶବ୍ଦ, ଯାହା ବୈଜ୍ଞାନିକ ଶବ୍ଦ, ଯେଉଁ ବୈଜ୍ଞାନିକ ଟର୍ମ, ସାଇଣ୍ଟିଫିକ୍ ଟର୍ମ, ଯାହାକୁ ଆମେ ବ୍ୟବହାର କରୁନା ବେଶୀ, କିନ୍ତୁ ଗତିଜ ଶକ୍ତି ସମ୍ପର୍କରେ ଆମର ଦୈନନ୍ଦିନ ଜୀବନରେ ଅନେକ ଅଭିଜ୍ଞତା ରହିଛି। ଆସ ପିଲାମାନେ ଗୋଟିଏ ଛୋଟିଆ ଉଦାହରଣଟେ ନେବା। ଗୋଟିଏ ଯଦି ଆମେ ଓଜନିଆ ଲୁହା ବଲ୍କୁ ଗୋଟିଏ ବାଲି ଉପରେ, ସମତଳ ବାଲି ଉପରେ ଯଦି ଆମେ 25 ସେଣ୍ଟିମିଟର ଉଚ୍ଚରୁ ତଳକୁ ଛାଡ଼ିବା, ତାହେଲେ ସେ ଗୋଟିଏ ଗର୍ତ୍ତ ସୃଷ୍ଟି କରିବ। ତାହେଲେ ସେ ଗର୍ତ୍ତକୁ ଆମେ ମାପିକି ଦେଖିବା କେତେ ଗଭୀର ହୋଇଛି। ପୁଣି ସେହି ଲୁହା ବଲ୍ଟିକୁ ବର୍ତ୍ତମାନ 50 ସେଣ୍ଟିମିଟର ଉଚ୍ଚରୁ ଛାଡ଼ିବା, ସେହି ଲୁହା ବଲ୍ଟିକୁ ବର୍ତ୍ତମାନ 100 ସେଣ୍ଟିମିଟର ଉଚ୍ଚରୁ ଛାଡ଼ିବା, 200 ସେଣ୍ଟିମିଟର ଉଚ୍ଚରୁ ଛାଡ଼ିବା, ଏବଂ ଛାଡ଼ିଲା ପରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଲକ୍ଷ୍ୟ କରି ଦେଖିବା ଯେଉଁ ଗର୍ତ୍ତଟି ସୃଷ୍ଟି ହେଉଛି, ଅବତଳାକାର ଯେଉଁ ଗର୍ତ୍ତଟି ସୃଷ୍ଟି ହେଉଛି, ସେ ଗର୍ତ୍ତର ଗଭୀରତାରେ କିଛି ପରିବର୍ତ୍ତନ ହେଉଛି କି? ପିଲାମାନେ ସମସ୍ତେ ଅନୁମାନ ଲଗେଇ କହିପାରିବ, ନିଜେ ପରୀକ୍ଷଣ କରିକି ବି ଜାଣି କହିପାରିବ ଯେ ପ୍ରକୃତରେ ବଲ୍ଟି ଯେଉଁ ଆମେ ଉଚ୍ଚତାରୁ ଛାଡ଼ୁଛୁ, ବିଭିନ୍ନ ଉଚ୍ଚତାର ପରିବର୍ତ୍ତନ ଅନୁସାରେ ଯେଉଁ ଅବତଳ ଯେଉଁ ଗର୍ତ୍ତଟି, ସେ ଗର୍ତ୍ତର ଗଭୀରତାରେ କିଛି ପରିବର୍ତ୍ତନ ହେଉଛି କି? କ'ଣ କହିଲ ପିଲାମାନେ, କ'ଣ ହେବ? ତାହେଲେ ଏତିକି କଥା କୁହାଯାଇପାରେ ଯେ ଆମେ ଯେତେ ଉଚ୍ଚରୁ ଲୁହା ବଲ୍ଟିକୁ ଛାଡ଼ିବା, ସେ ଗର୍ତ୍ତର ଗଭୀରତା ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ତାହେଲେ ପିଲାମାନେ, କାର୍ଯ୍ୟ ଯେହେତୁ ଆମେ ପଢ଼ିଲେ, ତେଣୁ ଲୁହା ବଲ୍ଟି କିଛି କାର୍ଯ୍ୟ କରୁଛି, ଲୁହା ବଲ୍ଟି କିଛି କାର୍ଯ୍ୟ କରୁଛି। ବାଲିରେ ବାଜିଲା ପରେ, ବାଲିକୁ ଧକ୍କା ଦେଲା ପରେ ସେଠାରେ ଲୁହା ବଲ୍ଟି କିଛି କାର୍ଯ୍ୟ କରୁଛି, ଏବଂ କେତେ ପରିମାଣରେ କାର୍ଯ୍ୟ କରୁଥିବ, ନା ତା ଦେହରେ ଯେତିକି ଶକ୍ତି ଅନ୍ତର୍ନିହିତ ଅଛି। ତାହେଲେ ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ତା'ର ଶକ୍ତି ବଢ଼ୁଛି, ଏବଂ ଶକ୍ତି ବଢ଼ୁଛି ବୋଲି ସେ ସମ୍ପାଦିତ କାର୍ଯ୍ୟର ପରିମାଣ ଧୀରେ ଧୀରେ ବଢ଼ୁଛି। ଯେମିତି ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ବସ୍ତୁ ଦେହରେ ଶକ୍ତି ବଢ଼ୁଛି, ଶକ୍ତି ବଢ଼ିବା ଯୋଗୁଁ ତା'ର କାର୍ଯ୍ୟର ପରିମାଣ ବଢ଼ୁଛି, ଠିକ୍ ସେମିତି ଗୋଟିଏ ଗତିଶୀଳ ବସ୍ତୁର ମଧ୍ୟ ତା ଦେହରେ ବା ବସ୍ତୁଠାରେ ମଧ୍ୟ ଶକ୍ତି ରହିଥାଏ। ଯଦି ଆମେ ଦୁଇଟି ସମାନ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ନେବା, ଦୁଇଟି ସମାନ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ନେଇ ଯଦି ଆମେ ତାହାକୁ ନିକ୍ଷେପ କରିବା, ତାହେଲେ ଯାହାର ବେଗ ଅଧିକ ହେବ ତା'ର କାର୍ଯ୍ୟ କରିବାର ଦକ୍ଷତା ଅଧିକ ହେବ, ସେ ଅଧିକ କାର୍ଯ୍ୟ ସମ୍ପାଦନ କରିବ। ଯେମିତି ପିଲାମାନେ, ଦୁଇଟି ଲୁହା ବଲ୍ ନେଇ ଯଦି ଗୋଟିଏ ଆମେ ଯେମିତି ନିକ୍ଷେପ କରିବା, ଯଦି ଗୋଟିଏକୁ ଅଧିକ ବେଗରେ ଆଉ ଗୋଟିଏକୁ ଯଦି କମ୍ ବେଗରେ ନିକ୍ଷେପ କରିବା, ତାହେଲେ ତୁମମାନେ ନିଶ୍ଚିତ ଜାଣିପାରୁଥିବ ଯେ ଯେଉଁଟା ବେଗ ଅଧିକରେ ଯିବ
ସିଏ ଅଧିକ କାର୍ଯ୍ୟ ସମ୍ପାଦନ କରିବ। ତାହେଲେ ଅଧିକ କାର୍ଯ୍ୟ ସମ୍ପାଦନ କରିବାର ଅର୍ଥ ହେଲା ତା ଦେହରେ ଶକ୍ତିର ପରିମାଣ ବେଶୀ। ତେଣୁ ଆମେ ଯେତେବେଳେ ପଢ଼ିଥିଲେ ଆଗରୁ କ'ଣ ପଢ଼ିଥିଲେ ପିଲାମାନେ, ନା କାର୍ଯ୍ୟ ଏବଂ ଶକ୍ତିର ଏକକ ସମାନ। କାହିଁକି ସମାନ? ନା ଗୋଟେ ବସ୍ତୁ ଦେହରେ କେତେ ପରିମାଣର ଶକ୍ତି ଅଛି ଜାଣିବା କିପରି, ନା ତା'ର କାର୍ଯ୍ୟ କରିବାର ପରିମାଣ ସହିତ ସମାନ। ତାହେଲେ ଗୋଟେ ବସ୍ତୁ ଦେହରେ ଯେତିକି ଶକ୍ତି ଅଛି ସେ ସେତିକି ପରିମାଣର କାର୍ଯ୍ୟ ହିଁ ସମ୍ପାଦନ କରିବ। ତାହେଲେ ପିଲାମାନେ, ଆମେ ଏଇ କଥାଟି ବୁଝିଲେ ପ୍ରତ୍ୟେକ ଗତିଶୀଳ ବସ୍ତୁରେ ଶକ୍ତି ରହିଥାଏ ଏବଂ ତା'ର ଗତି ଉପରେ ତା'ର ଅନ୍ତର୍ନିହିତ ଶକ୍ତିର ପରିମାଣ ମଧ୍ୟ ନିର୍ଭର କରିଥାଏ। ଏହି ପ୍ରକାର ଗତିକୁ, ଏହି ପ୍ରକାର ଯେଉଁ ବଳ ରହିଲା, ଶକ୍ତି ରହିଲା, ଏହି ପ୍ରକାର ଯେଉଁ ଶକ୍ତି ଗୋଟେ ଗତିଶୀଳ ବସ୍ତୁ ଦେହରେ ଥିବା ଶକ୍ତିକୁ ହିଁ ଗତିଜ ଶକ୍ତି କୁହାଯାଏ। ତାହେଲେ ପିଲାମାନେ, ଗୋଟେ ଗତିଶୀଳ ବସ୍ତୁ ଗତି କଲାବେଳେ ସିଏ ଧୀରେ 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 ସ୍ଥିର ହେବାକୁ ଲାଗେ। ତାହେଲେ ଗୋଟେ ଗତିଶୀଳ ବସ୍ତୁ ସ୍ଥିର ହେବା ପର୍ଯ୍ୟନ୍ତ, ତାହେଲେ ଆମେ କହିବା ଗୋଟେ ଗତିଶୀଳ ବସ୍ତୁରେ କେତେ ଶକ୍ତି ଅଛି, ନା ଗୋଟେ ଗତିଶୀଳ ବସ୍ତୁରେ କେତେ ଶକ୍ତି ଅଛି ତାକୁ ହିସାବ କେମିତି କରିବା, ନା ଗୋଟେ ବସ୍ତୁ, ଗତିଶୀଳ ବସ୍ତୁ ନିର୍ଦ୍ଦିଷ୍ଟ ବେଗରେ ଗତି କରୁଥିଲା ବେଳେ ସେହିଠାରୁ ସ୍ଥିର ହେବା ପର୍ଯ୍ୟନ୍ତ ଯେତିକି ପରିମାଣର କାର୍ଯ୍ୟ ସମ୍ପାଦନ କରେ ତାହା ହିଁ ତା'ର ଶକ୍ତିର ପରିମାଣ ସହିତ ସମାନ। ତାହେଲେ ବସ୍ତୁଟି ଗତି କରୁଛି, ତା ଉପରେ ତା'ର ବିପରୀତ ଦିଗରେ ତା ଉପରେ ବଳ ପ୍ରୟୋଗ ହେବ ସେତେବେଳେ ବସ୍ତୁଟି କିଛି କାର୍ଯ୍ୟ କରିବ, ତା'ର ପ୍ରତିରୋଧି ବଳ ଉପରେ ସେ କାର୍ଯ୍ୟ ସମ୍ପାଦନ କରିବ ଏବଂ ଧୀରେ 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 ତା'ର ବେଗ କମିବ, ତା'ର ଶକ୍ତି କମିବ ଏବଂ ଶକ୍ତି କମିଲେ ଶେଷରେ ସେ ବସ୍ତୁଟି ସ୍ଥିର ହୋଇଯିବ। ତାହେଲେ ସ୍ଥିର ବସ୍ତୁ ପାଖରେ ଗତିଜ ଶକ୍ତି ନଥାଏ। ତାହେଲେ ଗତିଜ ଶକ୍ତି ପିଲାମାନେ କ'ଣ, କାହା ଉପରେ ନିର୍ଭର କରୁଛି ପିଲାମାନେ? ତାହେଲେ ବସ୍ତୁର ଗତିଶୀଳ ଅବସ୍ଥାରେ ତା ଦେହରେ ଯେଉଁ ଶକ୍ତିଟି ଥାଏ ତାହା ହିଁ ତା'ର ଗତିଜ ଶକ୍ତି କୁହାଯାଏ। ତାହେଲେ ପିଲାମାନେ ଆସ, ଗତିଜ ଶକ୍ତିର ଆମେ ତା'ର ଡେଫିନେସନ୍ ବା ସଂଜ୍ଞାଟିକୁ ଲେଖିବା। ତାହେଲେ ଗତିଜ ଶକ୍ତିର ସଂଜ୍ଞା ହେଲା, ଗୋଟିଏ ବସ୍ତୁ ତାହାର ଗତି ଯୋଗୁଁ, ଗୋଟିଏ ବସ୍ତୁ ତାହାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରିଥାଏ, ଯେଉଁ ଶକ୍ତି ଆହରଣ କରିଥାଏ ତାହାର ଗତିଜ ଶକ୍ତି କୁହାଯାଏ। ତାହାକୁ ତାହାର ଗତିଜ ଶକ୍ତି କୁହାଯାଏ। ତାହେଲେ ପିଲାମାନେ, ଯଦି ଆକୁ ଆମେ ସରଳ କଥାରେ କହିବା, ଅତି ସରଳ ଭାଷାରେ, ତାହେଲେ ଗୋଟେ ବସ୍ତୁଟି ଗତିଶୀଳ ଅବସ୍ଥାରେ ଥିଲାବେଳେ ତା ଦେହରେ କିଛି ଶକ୍ତି ରହିଥାଏ। ଯଦି ବସ୍ତୁଟିର ବେଗ ଅଧିକ ଥାଏ ତା'ର ଶକ୍ତି ବେଶୀ, ଯଦି ବେଗ କମ୍ ଥାଏ ତା'ର ଶକ୍ତି କମ୍। ଶକ୍ତି ବେଶୀ ବୋଲି ଆମେ କେମିତି କହିବା, ନା ଓବିଓସିଲି ପିଲାମାନେ, ଯାହାର ବେଗ ବେଶୀ ସେ ଧକ୍କା ଜୋରିକିନା ଦେବ, ଯାହାର ବେଗ କମ୍ ସେ ଧକ୍କା କମ୍ ଦେବ। ତାହେଲେ ଯିଏ ଅଧିକ ଧକ୍କା ଦେଲା ସେ ଅଧିକ କାର୍ଯ୍ୟ ସମ୍ପାଦନ କଲା। ତାହେଲେ ଗୋଟିଏ ବସ୍ତୁ ଗତିଶୀଳ ଅବସ୍ଥାରେ ଥିଲେ ପ୍ରତ୍ୟେକ ଗତିଶୀଳ ବସ୍ତୁଠାରେ ଶକ୍ତି ରହିଥାଏ, ତାହାକୁ ଗତିଜ ଶକ୍ତି କୁହାଯାଏ। ସେହି ଗତିଜ ଶକ୍ତି ପ୍ରଭାବରେ ବସ୍ତୁଟି କିଛି କାର୍ଯ୍ୟ ସମ୍ପାଦନ କରେ। ତାହେଲେ ଗୋଟିଏ ଗତିଶୀଳ ବସ୍ତୁ ପାଖରେ କେତେ ପରିମାଣର ଶକ୍ତି ଅଛି ଆମେ ଜାଣିବା କିପରି, ନା ଗୋଟିଏ ବସ୍ତୁ ଗତିଶୀଳ ଅବସ୍ଥାରେ ଅଛି ତା ପାଖରେ କେତେ ଶକ୍ତି ଅଛି, ନା ସେ ବସ୍ତୁଟି ଗତି କଲାବେଳେ ସେ ତା'ର ପ୍ରତିରୋଧୀ ବଳ, ଯେମିତିକି ଘର୍ଷଣ ବଳ ତା ବିରୁଦ୍ଧରେ ଯେଉଁ ରହିଛି, ବସ୍ତୁଗୁଡ଼ା ଯେଉଁ ତାକୁ ଧକ୍କା ଦେଉଛନ୍ତି, ତା'ର ପ୍ରତିରୋଧୀ ବସ୍ତୁ ଉପରେ ବଳ କାର୍ଯ୍ୟ କଲାବେଳେ ଧୀରେ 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 ସେ ବସ୍ତୁର ସେ କିଛି କାର୍ଯ୍ୟ କରିବ, ସଦାବେଳେ କିଛି କାର୍ଯ୍ୟ କରିବ। ଅନ୍ୟକୁ ଧକ୍କା ଦେବା, ଅନ୍ୟ ସହିତ ଘର୍ଷଣ ହେବା, ଏଗୁଡ଼ା ସବୁ ଗୋଟେ ଗୋଟେ କାର୍ଯ୍ୟ। ତାହେଲେ ଗତିଶୀଳ ଅବସ୍ଥାରେ ବସ୍ତୁଟି କିଛି କାର୍ଯ୍ୟ ସମ୍ପାଦନ ଯେତେବେଳେ କରିକରି ଯିବ, ଯେତେ କାର୍ଯ୍ୟ ସମ୍ପାଦନ କରିବ ତା'ର ଶକ୍ତି ସେତେ ହ୍ରାସ ପାଇବ ଏବଂ ଶେଷରେ ବସ୍ତୁଟି ସ୍ଥିର ହୋଇଯିବ। ତାହେଲେ ଗୋଟେ ଗତିଶୀଳ ବସ୍ତୁ ସ୍ଥିର ହେବା ପର୍ଯ୍ୟନ୍ତ, ଗତିଶୀଳ ବସ୍ତୁ ଦେହରେ ଗତିଜ ଶକ୍ତି ଅଛି ଜାଣିଲ ପିଲାମାନେ, ତାହେଲେ ତା ପାଖରେ କେତେ ଶକ୍ତି ଅଛି, ନା ଗତିଶୀଳ ବସ୍ତୁ ସ୍ଥିର ହେବା ପର୍ଯ୍ୟନ୍ତ ଯେତିକି କାର୍ଯ୍ୟ ସେ ସମ୍ପାଦନ କରିପାରେ ତାହା ହିଁ ହେଲା ତା'ର ଗତିଜ ଶକ୍ତିର ପରିମାଣ। ତାହେଲେ ପିଲାମାନେ, ଗତିଜ ଶକ୍ତିକୁ ଆମେ ଗାଣିତିକ
ଗାଣିତିକ ଉପାୟରେ ମଧ୍ୟ ତା'ର ପରିପ୍ରକାଶ କରିପାରିବା। ତାହେଲେ ଆସ ପିଲାମାନେ ଆମେ ତାକୁ ଗାଣିତିକ ଉପାୟରେ ପରିପ୍ରକାଶ କରିବା। ମନେକର ଗୋଟିଏ ବସ୍ତୁର ବସ୍ତୁତ୍ୱ ହେଲା ଏମ୍। ମନେକର ଗୋଟିଏ ବସ୍ତୁର ବସ୍ତୁତ୍ୱ ହେଲା ଏମ୍, ବସ୍ତୁତ୍ୱ ହେଲା ଏମ୍, ତା'ର ପ୍ରାରମ୍ଭିକ ପରିବେଗ ହେଲା, ପ୍ରାରମ୍ଭିକ ପରିବେଗ ହେଲା ୟୁ, ଅନ୍ତିମ ପରିବେଗ ହେଲା, ଅନ୍ତିମ ପରିବେଗ ମନେକର ଭି। ତାହେଲେ ବସ୍ତୁତ୍ୱ ହେଲା ଏମ୍, ପ୍ରାରମ୍ଭିକ ପରିବେଗ ହେଲା ୟୁ, ଅନ୍ତିମ ପରିବେଗ ହେଲା ଭି। ତୋରଣ ମନେକର ଏ, ତୋରଣ ହେଲା ଏ, ଏବଂ ଅତିକ୍ରାନ୍ତ ଦୂରତା ବା ଆମେ କହିବା ବିସ୍ଥାପନ, ଅତିକ୍ରାନ୍ତ ଦୂରତା ମନେକର ଏସ୍। ତାହେଲେ ଏସ୍ ଦୂରତାରେ ମନେକର ବସ୍ତୁଟି ସ୍ଥିର ହେଲା। ତାହେଲେ ଆମେ ଏଇଗୁଡ଼ିକୁ ନେଇ ଆମେ ତା'ର ଗତିଜ ଶକ୍ତିର ପରିମାଣ ହିସାବ କରିବା। ପିଲାମାନେ ମୁଁ କହିଲି ବସ୍ତୁଟି ସ୍ଥିର ହେବା ପର୍ଯ୍ୟନ୍ତ ଯେତିକି ପରିମାଣର କାର୍ଯ୍ୟ ସମ୍ପାଦନ କରେ ତାହା ହିଁ ତା'ର ଗତିଜ ଶକ୍ତିର ପରିମାଣ। ତାହେଲେ ଆମେ ନିର୍ଣ୍ଣୟ କରିବା ବସ୍ତୁଟି ପ୍ରାରମ୍ଭିକ ପରିବେଗ ୟୁରୁ ଆରମ୍ଭ କରି ଅନ୍ତିମ ପରିବେଗ ଭି ହେଲା, ଅତିକ୍ରାନ୍ତ ଦୂରତା ହେଲା ଏସ୍, ତୋରଣ ହେଲା ଏ, ଏବଂ ବସ୍ତୁତ୍ୱ ଯଦି ଏମ୍ ହୁଏ ତାହେଲେ ୟୁରୁ ଭି ପର୍ଯ୍ୟନ୍ତ ଯିବା ଅବସ୍ଥାରେ ସିଏ କେତେ ପରିମାଣର କାର୍ଯ୍ୟ ସମ୍ପାଦନ କରିଛି। ୟୁ ପରିବେଗରୁ ଭି ପରିବେଗ ପହଞ୍ଚିବାକୁ ତାକୁ ଏସ୍ ଦୂରତା ଅତିକ୍ରମ କରିବାକୁ ପଡ଼ିଛି, ତୋରଣ ହେଲା ଏ, ଏହି ସମୟ ମଧ୍ୟରେ ସିଏ କେତେ ପରିମାଣର କାର୍ଯ୍ୟ ସମ୍ପାଦନ କରିଛି ଆମେ ତାକୁ ଟିକିଏ ହିସାବ କରିକି ଦେଖିବା। ପିଲାମାନେ ତୁମେମାନେ ସମସ୍ତେ ଜାଣିଛ ଗତିର ତୃତୀୟ ସମୀକରଣଟି ହେଲା ଭି ସ୍କୋୟାର୍ ମାଇନସ୍ ୟୁ ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ ଟୁ ଏ ଏସ୍। ତାହେଲେ ଇଏ ହେଲା ଅନ୍ତିମ ପରିବେଗ, ପ୍ରାରମ୍ଭିକ ପରିବେଗ, ତୋରଣ ଏବଂ ବିସ୍ଥାପନ। ତାହେଲେ ଏଇଠୁ ଆମେ ବାହାର କରିପାରିବା ଏ ଏସ୍ ଇଜ୍ ଇକ୍ୱାଲ୍ ଟୁ କେତେ ହେବ ନା ଭି ସ୍କୋୟାର୍ ମାଇନସ୍ ୟୁ ସ୍କୋୟାର୍ ବାଇ ହେଲା ଟୁ ଏ। ଏସ୍ ଆମେ କାହିଁକି ବାହାର କଲେ ନା ଆମେ ସମ୍ପାଦିତ କାର୍ଯ୍ୟର ପରିମାଣ ବାହାର କରିବା। ସମ୍ପାଦିତ କାର୍ଯ୍ୟ ଡବ୍ଲ୍ୟୁ ଇଜ୍ ଇକ୍ୱାଲ୍ ଟୁ କେତେ ବୋଲି ଆମେ ଜାଣିଛେ ପିଲାମାନେ, ଡବ୍ଲ୍ୟୁ ଇଜ୍ ଇକ୍ୱାଲ୍ ଟୁ ଏଫ୍ ଏସ୍। ଡବ୍ଲ୍ୟୁ ଇଜ୍ ଇକ୍ୱାଲ୍ ଟୁ ଏଫ୍ ଏସ୍, ଏବଂ ୟା ପୂର୍ବରୁ ଆମେ ଜାଣିଛେ ନ୍ୟୁଟନ୍ଙ୍କ ଗତିର ଦ୍ୱିତୀୟ ନିୟମରୁ ଏଫ୍ ଇଜ୍ ଇକ୍ୱାଲ୍ ଟୁ ଏମ୍ ଏ। ତାହେଲେ ଏଫ୍ ସ୍ଥାନରେ ଆମେ ଲେଖିଲେ ଏମ୍ ଏ, ଏସ୍ ସ୍ଥାନରେ ଆମେ ଲେଖିପାରିବା ଭି ସ୍କୋୟାର୍ ମାଇନସ୍ ୟୁ ସ୍କୋୟାର୍ ବାଇ ହେଲା ଟୁ ଏ। ତାହେଲେ ସମ୍ପାଦିତ କାର୍ଯ୍ୟ ଡବ୍ଲ୍ୟୁ ଇଜ୍ ଇକ୍ୱାଲ୍ ଟୁ କେତେ ହେବ, ଏ ଏ କଟିଗଲା ପରେ ଆମେ ପାଇବା ଏମ୍ ଭି ସ୍କୋୟାର୍ ମାଇନସ୍ ଏମ୍ ୟୁ ସ୍କୋୟାର୍ ବାଇ ହେଲା ଟୁ। ତାହେଲେ ବସ୍ତୁଟି ପ୍ରାରମ୍ଭିକ ପରିବେଗ ୟୁରୁ ଭିରେ ଅନ୍ତିମ ପରିବେଗ ଭିରେ ପହଞ୍ଚିବା କ୍ଷଣି ଏସ୍ ଦୂରତା ଅତିକ୍ରମ କରିଥିଲା, ଏବଂ ସେହି ଦୂରତା ଅତିକ୍ରାନ୍ତ ଦୂରତା ମଧ୍ୟରେ ସିଏ ସମ୍ପାଦିତ କାର୍ଯ୍ୟର ପରିମାଣ ହେଲା ଡବ୍ଲ୍ୟୁ ଇଜ୍ ଇକ୍ୱାଲ୍ ଟୁ ଏମ୍ ଭି ସ୍କୋୟାର୍ ମାଇନସ୍ ଏମ୍ ୟୁ ସ୍କୋୟାର୍ ବାଇ ଟୁ। ତାହେଲେ ଯେତିକି ପରିମାଣର କାର୍ଯ୍ୟ ସମ୍ପାଦନ କଲା ତାହା ହିଁ ହେଲା ତା ପାଖରେ ଥିବା ଗତିଜ ଶକ୍ତିର ପରିମାଣ। ତାହେଲେ ଗତିଜ ଶକ୍ତିକୁ ଇକେ ବୋଲି ଲେଖାଯାଏ, କାଇନେଟିକ୍ ଏନର୍ଜି। ଯେହେତୁ ଗତିଜ ଶକ୍ତି ତା'ର ଇଂରାଜୀ କାଇନେଟିକ୍ ଏନର୍ଜି ହୋଇଥିବାରୁ ତାକୁ ଇକେ ବୋଲି ଲେଖାଯାଏ। ତାହେଲେ ଇକେ ଇଜ୍ ଇକ୍ୱାଲ୍ ଟୁ କେତେ ହେବ ନା ଏମ୍ ଭି ସ୍କୋୟାର୍ ମାଇନସ୍ ଏମ୍ ୟୁ ସ୍କୋୟାର୍ ବାଇ ହେଲା ଟୁ। ତାହେଲେ ସେ ବସ୍ତୁ ଦେହରେ ଥିବା ଗତିଜ ଶକ୍ତିର ପରିମାଣ ହେଲା ଏତିକି। ଯଦି ବସ୍ତୁଟି ସ୍ଥିରାବସ୍ଥାରୁ ଗତି କରିବା ଆରମ୍ଭ କରିଥାଏ, ଯଦି ଗୋଟେ ବସ୍ତୁର ପ୍ରାରମ୍ଭିକ ସ୍ଥିରାବସ୍ଥାରୁ ଗତି ଆରମ୍ଭ କରିଥିଲେ, ତା'ର ପ୍ରାରମ୍ଭିକ ପରିବେଗ ଯଦି ୟୁ ଇଜ୍ ଇକ୍ୱାଲ୍ ଟୁ ଜିରୋ ହୁଏ, ତାହେଲେ ଗୋଟେ ବସ୍ତୁ ଯଦି ସ୍ଥିରାବସ୍ଥାରୁ ଗତି ଆରମ୍ଭ କରିଥାଏ ତାହେଲେ ସେ କ୍ଷେତ୍ରରେ ଇକେ ଇଜ୍ ଇକ୍ୱାଲ୍ ଟୁ କେତେ ହେବ ନା ଏମ୍ ଭି ସ୍କୋୟାର୍ ବାଇ ଟୁ, ଅର୍ଥାତ୍ ଏମ୍ ୟୁ ସ୍କୋୟାର୍ଟା ରହିବ ନାହିଁ, ବା ଇଜ୍ ଇକ୍ୱାଲ୍ ଟୁ କେତେ ହେବ ନା ହାଫ୍ ଏମ୍ ଭି ସ୍କୋୟାର୍। ତାହେଲେ ଗୋଟେ ବସ୍ତୁର ଗତିଜ ଶକ୍ତିର ପରିମାଣ ହେଲା ଇକେ ଇଜ୍ ଇକ୍ୱାଲ୍ ଟୁ ହାଫ୍ ଏମ୍ ଭି ସ୍କୋୟାର୍, ଅର୍ଥାତ୍ ବସ୍ତୁର ଗତିଜ ଶକ୍ତି କାହା ଉପରେ ନା ବସ୍ତୁର ବସ୍ତୁତ୍ୱ ଓ ପରିବେଗ ଉପରେ ନିର୍ଭରଶୀଳ, ପରିବେଗ ଉପରେ ନିର୍ଭରଶୀଳ। ଅର୍ଥାତ୍ ଯଦି ଗୋଟେ ବସ୍ତୁର ବସ୍ତୁତ୍ୱ ଅଧିକ ହୁଏ ତାହେଲେ ଗତିଶକ୍ତି ଅଧିକ ହେବ, ଏବଂ ପରିବେଗ ଅଧିକ ହେଲେ ମଧ୍ୟ ତା'ର ଗତିଶକ୍ତି ଅଧିକ ହେବ। ତାହେଲେ ଏହିଭଳି ଭାବରେ ଗତିଜ ଶକ୍ତି କ'ଣ, ବିଭିନ୍ନ ପ୍ରକାର ଶକ୍ତିରୁ ଗତିଜ ଶକ୍ତି କ'ଣ,
ଏବଂ ଗତିଜ ଶକ୍ତି ଆମେ କିପରି ନିରୂପଣ କରିପାରିବା, ଗୋଟେ ବସ୍ତୁର ଗତିଜ ଶକ୍ତିର ତା'ର ଗାଣିତିକ ପରିପ୍ରକାଶ କ'ଣ ହେଇପାରେ, ଏବଂ ଗତିଜ ଶକ୍ତି ବସ୍ତୁର କେଉଁ କେଉଁ କାରକ ଉପରେ ନିର୍ଭରଶୀଳ, ଆମେ ଏଗୁଡ଼ିକ ଆଲୋଚନା କଲେ। ଏବଂ ଏହା ସହିତ ଆମେ ଏହି ସମ୍ବନ୍ଧୀୟ ଅନେକ ଗାଣିତିକ ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ ଏଥର କରିପାରିବା। ତାହେଲେ ପିଲାମାନେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।